ଗାଁରେ ଅଛି ପାନୀୟ ଜଳ ପ୍ରକଳ୍ପ ଓ ନଳକୂପ। ମାଟି ତଳେ ବିଛା ଯାଇଛି ପାଇପ। ଗାଁ ଦାଣ୍ଡରେ ଷ୍ଟାଣ୍ଡପୋଷ୍ଟ ମଧ୍ୟ ଅଛି, ହେଲେ ପାଣି ଟୋପାଏ ପାଇଁ ହାହାକାର। ଏ ହେଉଛି ସମ୍ବଲପୁର ରେଢ଼ାକୋଲ ଉପଖଣ୍ଡ ନାକଟି ଦେଉଳ ବ୍ଲକର ବାଟ ଗାଁର ଦୁରାବସ୍ଥା। ଏଠାରେ 500ରୁ ଉର୍ଦ୍ଧ ପରିବାର ବସବାସ କରନ୍ତି। ଗାଁରେ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ଦୀର୍ଘ 10 ବର୍ଷ ହେବ ଗ୍ରାମ୍ୟ ଜଳ ଯୋଗାଣ ଯୋଜନାରେ ପାନୀୟ ଜଳ ପ୍ରକଳ୍ପ ସ୍ଥାପନ କରାଯାଇଛି। ରାସ୍ତା ପାର୍ଶ୍ୱରେ ଷ୍ଟାଣ୍ଡପୋଷ୍ଟ ମଧ୍ୟ ନିର୍ମାଣ କରାଯାଇଛି, ମାତ୍ର ସେ ସବୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଦୀର୍ଘ 2 ମାସ ହେବ ବଜ୍ରପାତ ଯୋଗୁଁ ଓଭରହେଡ୍ ଟାଙ୍କି ପାଇଥିବା ସୋଲାର ସିଷ୍ଟମଟି ମଧ୍ୟ ଅଚଳ ହୋଇ ପଡ଼ି ରହିଛି। ନଳକୂପରୁ ବାହାରୁଥିବା ଗୋଳିଆ ପାଣିରେ ଶୋଷ ମେଣ୍ଟାଉଛନ୍ତି ଗ୍ରାମବାସୀ, ଫଳରେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଦେଢ଼ ମାସ ହେଲାଣି ମାନେ ଆମେ ଏଠି ପାଣି ପିଇବାକୁ ପାଣି ପାଉନୁ, କିଛି ଆମେ ଏଇ ପାଣିରେ ଚଲୁ, ସବୁ ପ୍ରକାର ଅସୁବିଧା ହେଉଛି। ଯାହାକୁ କହିଲେ ସମସ୍ତେ ଖାଲି ସଜେଇବୁ କହୁଛନ୍ତି, କିନ୍ତୁ ତା ବିଷୟରେ ମାନେ କିଛି ଆଲୋଚନା ବି ହେଉନି କି କିଛି ମାନେ ଧ୍ୟାନ ବି ଦେଉନାହାନ୍ତି। ଅଭିଯୋଗ ହେଇଛି ଆମର ବସୁଧାରେ ଯୋଉ ଅଛି ହେଲ୍ପ ଲାଇନ୍, ସେଠାରେ ପଠା ହେଇଛି। ସେଠାରେ କହିଲେ ଜେଇ ସାଙ୍ଗରେ କଥା ହୁଅନ୍ତୁ, ଜେଇ ସାଙ୍ଗରେ କଥା ହେଲେ ସେ ଆଜି ହେଇଯିବ କାଲି ହେଇଯିବ, କରୋନା ଲାଗି ଆସିପାରୁ ନାହାନ୍ତି କହିକି କହୁଛନ୍ତି। 2 ମାସ ହେଲାନା ବହୁତ ଅସୁବିଧା ହେଉଛି ପାଣି। ଆମେ ସରପଞ୍ଚକୁ ବି କହିଥିଲୁ ମାନେ ସେ କିଛି ଷ୍ଟେପ୍ ନେବାକୁ ନାହିଁ। ଆଉ କ'ଣ ଏଇ ଯୋଉ ପଟ କ'ଣ ପୋଡ଼ି ଯାଇଛି ବୋଲି କହୁଛନ୍ତି, ଏଇଟା କିଛି କରୁନାହାନ୍ତି, କିଛି ନାହିଁ। ତ ପାଣି ବି ନାହିଁ ଏଠି, ଯେତିକି ଗଭର୍ଣ୍ଣମେଣ୍ଟ ସପ୍ଲାଏର ପାଣି ଅଛି କେଉଁଥିରେ ବି ନାହିଁ। ଆଉ ଟ୍ୟୁବ୍ୱେଲ୍ ଫ୍ୟୁବେଲ୍ ଯାହା ବି ଅଛି ସବୁଯାକ ଖରାପ ହେଇକି ପଡ଼ିଛି, ତ ଆମ ପାଣି ପାଇଁ ବହୁତ ଅସୁବିଧା ହେଉଛି। ଏନେଇ ବାରମ୍ବାର ପାନୀୟ ଜଳ ଯୋଗାଣ ବିଭାଗକୁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଅଚଳ ହୋଇ ପଡ଼ି ରହିଥିବା ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ରେଢ଼ାଖୋଲ ଏସ୍ଡିଓ ଓ କନିଷ୍ଠ ଯନ୍ତ୍ରୀ। ଏପ୍ରିଲ ମେ ଆଗକୁ ଆମର ସୋଲାର ପ୍ରୋବ୍ଲେମ ଟିକେ ବାହାରିଲା। ସୋଲାର ଯେଉଁ ସିଷ୍ଟମରେ ଆମର ୱାଟର ସପ୍ଲାଏ କରାହେଇଛି, ସୋଲାରର ତାର ପୋଲ୍ଟା ଲାଇଟନିଂରେ ପୋଡ଼ିଗଲା। ପୋଡ଼ିଗଲା ପରେ ଆମେ ତାକୁ ଇଲେକ୍ଟ୍ରିକ ମାନେ ଆଉ ଗୋଟେ ସେଠି 2ଟା ସୋର୍ସ ଅଛି, ଗୋଟେ ଛୋଟ ସୋର୍ସ ଆଉ ଗୋଟେ ବଡ଼ଟା। ତ ସେ ଛୋଟ ସୋର୍ସ ଆମେ ସେ TMC ତାପରେ ସେ ଗାଁ ଯେଉଁ ଗୋଟେ ପାଣି ପ୍ରୋବ୍ଲେମ ପଡ଼ାକୁ ଆମେ ସଲ୍ଭ କରିଦେଇଥିଲୁ। ମଝିରେ ପୁଣି ଆଉ ଥରେ ଲାଇଟିଂ ହେଲା, ଲାଇଟିଂ ହେଇକି ସେଟା ସୋଲାର ମାନେ ପ୍ୟାନେଲ ବୋର୍ଡ଼ଟା ପୋଡ଼ି ଯାଇଛି, କମ୍ପ୍ଲେନ୍ ଦିଆହେଇଛି। ଆଉ ସେମାନେ କହିଛନ୍ତି ଦିନ ଦିନ ଭିତରେ ଆସିକି ଠିକ୍ କରିବେ। ପ୍ଲସ୍ ଆଉ ଗୋଟେ ଆମେ ଯେଉଁ ସିଙ୍ଗିଲ୍ ଫେଜ୍ ଇଲେକ୍ଟ୍ରିକାଲ ଯେଉଁ ଲଗେଇଛୁ, ସେ ମଟରକୁ ଆଉ ଗୋଟେ ଚେଞ୍ଜ କରି ଆଉ ଗୋଟେ ଭଲ ମଟର ଦିନ ଯେଉଁଟାକି ଲୋକ ଠିକ୍ ପାଇବେ, 2 ଦିନ ଭିତରେ ତାଙ୍କର ହେଇଯିବ। ଗାଁରେ ଆକ୍ଚୁଆଲି ସେଠି ସୋଲାର ପ୍ରୋଜେକ୍ଟଟା ଅଛି, ପମ୍ପ ଚାଲୁଛି, ସେଇଟା ସୋଲାର ପ୍ରୋଜେକ୍ଟରେ ଚାଲୁଛି। ସେଇଟା ଏବେ ଚାଲୁଥିଲା, ଖରାଦିନେ ଚାଲୁଥିଲା, ହଠାତ୍ ତା'ର ପ୍ୟାନେଲ ବୋର୍ଡ଼ଟା ଖରାପ ହେଇଛି। ସେଇଟା ଆମେ ଓରେଡ଼ାକୁ ଇନଫର୍ମେସନ୍ ଦେଇଛୁ, ସେମାନେ ଆସିକି ସେଇଟା ସଜାଡ଼ିବା କଥା। 3 ଦିନ ଭିତରେ ନ ଆସିଲେ ଆମେ ତାକୁ ଇଲେକ୍ଟ୍ରିକାଲ ପାୱାର ସପ୍ଲାଏ ଦ୍ୱାରା ମଟର ଚଲାଇବାକୁ ଚେଷ୍ଟା କରୁଛୁ। ଯୋଜନା ଯୋଜନା ଦୂରରେ ଯୋଜନା, ଗାଁରେ ଲାଗି ରହିଛି ପାଣିର ସମସ୍ୟା। ତେବେ କେବେ ପ୍ରଶାସନର ନିଦ ଭାଙ୍ଗୁଛି ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁର ରେଢ଼ାକୋଲରୁ ରାଜ୍ୟପାଳଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।